ମନକୁ ବୁଝେଇ ପୁଣି ଉଠିଲି ତା ଦର୍ଶନ ପାଇଁ। ଏଥର କିନ୍ତୁ ସେ ଗହଳି ଆଉ କଷ୍ଟ ଦେଉନଥାଏ, ଭାରି ହାଲୁକା ଲାଗୁଥାଏ। ଆଖିରୁ ଲୁହ ଧାର ଧାର ହୋଇ ବୋହି ଯାଉଥାଏ। ଶେଷରେ ଯାଇ ପହଞ୍ଚିଲି କାଳିଆ ଆଗରେ। ଆଉ ସମୟ ଯେମିତି ଥମି ଯାଇଥିଲା। କିଛି ସମୟ ପାଇଁ ସବୁକିଛି ଅଟକି ଯାଇଥିଲା। ଆଉ କୋଳାହଳ ଶୁଭୁ ନଥିଲା। ଆଗରେ ଥିଲା ଖାଲି ସେ, ଆଉ ତା ଆଗରେ ମୁଁ। ମୁହଁରେ ତାର ଏକ ଦୁଷ୍ଟାମିର ହସ। ତାର ସେ ମୋହିନୀ ରୂପ ଦେଖି ଆଖି ବି ପଲକ ପକେଇବା ଭୁଲି ଯାଇଥିଲା। ଆଉ ତା ରଙ୍ଗରେ ରଙ୍ଗେଇ ହେଇ ମୋ ଫଗୁଣ ରଙ୍ଗୀନ ହେଇଯାଇଥିଲା। ଆଖିର ଲୁହ ଅଭିମାନ କରି କହିଲେ, କି ଲାଭ ପାଇଲୁ ଏମିତି କରି? କାଳିଆ ତା ମୁହଁରେ ହସ ଖେଳି କହିଲା, ଲୁଚକାଳି ଖେଳୁଥିଲି ପରା। ତୁ କାହିଁ ଜିଦ୍ କଲୁ ଯେ? ମୁଁ ନ ଚାହିଁଥିଲେ ତୁ କେମିତି ଆସିଥାନ୍ତୁ? ମୁଣ୍ଡ ନୁଆଇଁ ଭୁଲ ମାଗି କହିଲି, ଜାଣିଲି, ଆଉ ଜିଦ୍ କରିବିନି। ହେଲେ ଗୁହାରି ଶୁଣିବୁ। ଆଜି ଏ ଯେଉଁ ରଙ୍ଗ ଲଗେଇଲୁ, ମଲା ପରେ ଯାଇ ପାଉଁଶରେ ମିଶିବ, ସେତିକି ଦେଖିବୁ।